ତୁମର ପୋଷା କୁକୁର। ବୁଝିହେଲା ପିଲାମାନେ? ତୁମ ତୁମ ଘରେ କୁକୁର ରଖିଛ, ପୋଷା କୁକୁର, ତା ବିଷୟରେ ଆମେ ଆଜି ଗୋଟେ ରଚନା ପଢ଼ିବା। ମୁଁ ଗୋଟିଏ କୁକୁର ପୋଷିଛି। ବୁଝିହେଲା? ତାହାର ନାମ ଟିପୁ। ଏଠି ଯିଏ ବହି ଲେଖିଛି, ସିଏ ତାର ଗୋଟେ କୁକୁର ରଖିଛି, ସେଥିପାଇଁ ତାର ନାମ ଟିପୁ ଦେଇଛି। ତମେମାନେ ଯଦି ଘରେ ତମର କୁକୁର ରଖିଥିବ, ତାହାର ନାମ କ'ଣ ଦେଇଥିବ, ତମେ ତା ବିଷୟରେ ଲେଖିବ। ତେଣୁ ମୁଁ ଗୋଟିଏ କୁକୁର ପୋଷିଛି, ତାର ନାମ ଟିପୁ। ଟିପୁର ବୟସ ମାତ୍ର କେତେ ହେଇଛି? 3 ମାସ ବେଳେ ମୁଁ ତାକୁ ଘରକୁ ଆଣିଥିଲି। ସେତେବେଳେ ସେ କିଛି ଜାଣିନଥିଲା। ମୁଁ ତାକୁ ଖୁଆଇ ପିଆଇ ବଡ଼ କଲି। ଏବେ ସେ ସବୁ ଶିଖିଲାଣି। ସେ ଆମ ଘରେ ସମସ୍ତଙ୍କୁ ଚିହ୍ନିଛି। ମୋ ସହିତ ଲାଞ୍ଜ ହଲେଇ ଖେଳୁଛି। ଟିପୁର ରଙ୍ଗ କିପରି ଏ ଚିତ୍ରରେ ଦେଖିଲ ପିଲାମାନେ? ଟିପୁର ରଙ୍ଗ ଏ ଚିତ୍ରରେ କଳା। ତା ମୁଣ୍ଡରେ ଗୋଟିଏ ଧଳା ଚିତା ଅଛି। କଳା ଦେହକୁ ଧଳା ଚିତାଟି ତାକୁ ବେଶ୍ ମାନେ। ଟିପୁର ଲମ୍ବା ଲମ୍ବା ଚାରୋଟି ଗୋଡ଼, ତେଣୁ ସେ ଶୀଘ୍ର ଦୌଡ଼ିପାରେ। ତାର ଲାଞ୍ଜଟି ଛୋଟ ଓ ବଙ୍କା। ଟିପୁର ମୁଣ୍ଡ ଉପରେ କାନ ଦୁଇଟି ଠିଆ ହୋଇ ରହିଥାଏ। ଟିପୁ ହାଲିଆ ହେଲେ ଜିଭ କାଢ଼ି ଲାଳ ବାହାର କରେ। ଦେଖିଥିବ ପିଲାମାନେ, କୁକୁରମାନେ କ'ଣ କରନ୍ତି? ଜିଭକୁ ବାହାରକୁ ବାହାର କରି କ'ଣ କରନ୍ତି? ଲାଳ ବାହାର କରିଥାନ୍ତି। ଟିପୁକୁ ମୁଁ ଭାତ, ଦୁଧ ଖାଇବାକୁ ଦିଏ। ବେଳେବେଳେ ମୁଁ ତାକୁ ମାଂସ ବି ଦିଏ। ପିଇବାକୁ ପାଣି ଦିଏ। ମୁଁ ଗାଧୋଇ ଗଲାବେଳେ ଟିପୁ ମୋ ସହିତ ଯାଏ। ମୁଁ ତାକୁ ଗାଧୋଇ ଦିଏ। ବୁଝିହେଲା ପିଲାମାନେ? ଅଚିହ୍ନା ଲୋକ ଘରକୁ ଆସିଲେ ଟିପୁ ଭୁକେ। ତାର ନିଦ ପତଳା। ଅଳ୍ପ ଶବ୍ଦ ହେଲେ ତାର ନିଦ ଭାଙ୍ଗିଯାଏ। ସେ ରାତିରେ ମାଲିକର ଘର ଜଗେ। ତାର ଭୟରେ ଚୋରମାନେ ଘରେ ପଶିପାରନ୍ତି ନାହିଁ। ସେ ଚିହ୍ନା ଲୋକଙ୍କୁ ଦେଖିଲେ ଲାଞ୍ଜ ହଲାଇ ପାଦ ଚାଟେ। ପୋଲିସ ଆଜିକାଲି ଚୋର ଧରିବାକୁ କୁକୁରର ସାହାଯ୍ୟ ନିଅନ୍ତି। ସେଥିପାଇଁ କୁକୁରକୁ ତାଲିମ ଦିଆଯାଇଥାଏ। ଇଏ ତ ହେଲା ଅଳ୍ପ ଟିକିଏ ରଚନା ତୁମମାନଙ୍କ ପାଇଁ। ଏତିକି ଲେଖିବ। ଆଉ ଯଦି ତୁମେ ଜାଣିଥିବ କୁକୁର ବିଷୟରେ ରଚନା, କୁକୁର ବି କେତେ ପ୍ରକାର, ନାଲି, ଧଳା, ହଁ, କଳା, ଏସବୁ ପ୍ରକାର ଥାନ୍ତି, ତୁମେ ଆ ଭିତରେ ଲେଖିପାରିବ। ଏ ବହିରେ ତ ଲେଖା ହେଇନି, ତୁମେ ଆ ଭିତରେ ଲେଖିପାରିବ। ଆଉ କ'ଣ କ'ଣ ସବୁ ତୁମେ କୁକୁରକୁ ଖାଇବାକୁ ଦିଅ, ତା'ର ନାଁ ତୁମେ କ'ଣ ରଖିଛ, ହଁ, ତେଣୁ ତୁମେ ଆଉ ସବୁ ଏ ରଚନାରେ ଲେଖିପାରିବ। ବୁଝିଲା? ଆକୁ ମନ ଦେଇକି ପଢ଼ ଆଉ ମନେ ରଖ। ପରୀକ୍ଷାରେ ଯଦି ପଡ଼ିବ, ତୁମେମାନେ ଏ କୁକୁର ବିଷୟରେ ରଚନାଟି, ଛୋଟ ରଚନାଟି ଲେଖିବ, ଯାହା ଜାଣିଥିବ କୁକୁର ବିଷୟରେ। ହେଲା, ରହୁଛି।